ଆସନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ ହେଉଛି। ତ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ରୋଷେଇ କରିବି ଏବେ କଖାରୁ ତରକାରୀ। ଯେଉଁ ଘରୁ ଆମର ପଠେଇ ଦେଇଥିଲେ କଖାରୁ, ତ ସେଇ ତରକାରୀ କରିବି। ଦେଖନ୍ତୁ, ଆମର କିଣିକି ଆଣିଛନ୍ତି ଜହ୍ନି, କଦଳୀ ଆଉ ମ୍ୟାଗି ଫ୍ୟାଗି କ'ଣ ଟିକେ ନେଇକି ପଳେଇ ଆସିଛନ୍ତି। ଦେଖନ୍ତୁ, କେଡ଼େ ବଡ଼ ବଡ଼ ଜହ୍ନି ଆଣିଛନ୍ତି। ଆହ, ଗଲା ଭାଙ୍ଗି ତୁ ଟିକେ। କେଡ଼େ ବଡ଼ ବଡ଼ ଆଣିଛନ୍ତି ଜହ୍ନି, ଦେଖନ୍ତୁ, ଦେଖଉଛି। ତ ମୁଁ କେମିତି କ'ଣ ରୋଷେଇ କରୁଛି ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ ପନିପରିବା ସବୁ କାଟି ନେବି, ତାପରେ ତରକାରୀ ମୁଁ ବସେଇବି। ତ ଦେଖନ୍ତୁ, ମୁଁ ଜହ୍ନି କାଟି ନେଉଛି ଆଗ, ତାପରେ ଛୁଇଁ ଘରୁ ପଠେଇ ଦେଇଥିଲେ। ତ ଏବେ କଦଳୀ କାଟି ନେଲି, ଏବେ ଆଳୁ ଗୋଟେ କାଟି ନେଲି ଆଉ ଏବେ କଖାରୁ କାଟି ନେଉଛି। ଦେଖନ୍ତୁ, ପନିକିରେ ମୋର ହେଲାନି ବୋଲି ମୁଁ ଛୁରୀରେ ପୁଣି କାଟିଲି। ତ ସବୁ ମିକ୍ସ କରିବେ, ଯାହା ଯେତିକି ପନିପରିବା ଥିବ ଆପଣଙ୍କ ପାଖରେ ଆଭେଲେବୁଲ୍, ଯେତିକି ବି ଥିବ ସବୁ କାଟି ନେବେ, ମିକ୍ସ ତରକାରୀ। ତ ମୋ ପାଖରେ ଯାହା କିଛି ଥିଲା ସବୁ ନେଇଗଲି ମୁଁ। ପରିବା ସବୁ କଟା ସରିଲା ପରେ ଏବେ ମୁଁ ବୁଟ ଡାଲି ଦୁଇଟା ଦେଇଦେଇଛି। ଏବେ ମୁଁ ପ୍ରେସରରେ ଦେଇଦେବି। ତରକାରୀ କଲାବେଳେ ମୁଁ ପ୍ରେସରରେ ଆଗ ଗୋଟେ ଦୁଇଟା ସିଟି ମାରିଦିଏ, ତାପରେ ମସଲା କଷିକି ସେଇଥିରେ ବି ଯେଉଁ ପ୍ରେସର ଦେଇଥିବି ସେଗୁଡ଼ା ପୁଣି ସେଥିରେ ଆଡ଼୍ କରିଦିଏ। ଡାଇରେକ୍ଟ ମୁଁ କଡ଼େଇରେ ମସଲା କଷିକି ପନିପରିବା ଆଡ଼୍ କରେନି, ତ ଟିକେ ସିଝେଇ ଦିଏ ଫାଷ୍ଟ, ସେଥିପାଇଁ କମ୍ ସମୟ ଭିତରେ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ପ୍ରେସର ମାରିଦେବି ସିଟି। ପାଣି ଟିକେ ମୁଁ ଦେଇଦେଉଛି ପନିପରିବା ଦେଇ ସାରିଲା ପରେ। ତ ସେଥିରେ ମୁଁ କିଛି ଦେଇନି, ଲୁଣ ଦେଇନି କି ହଳଦୀ ଫଳଦୀ କିଛି ଦେଇନି, ଖାଲି ସେମିତି ଟିକେ ଜଷ୍ଟ ସିଝେଇ ଦେବି। ଦେଖନ୍ତୁ, ମୋର ବସେଇ ଦେଇଛି। ଏବେ ଗୋଟେ ସିଟି ଆସିଗଲାଣି, ତ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ସିଝି ଯାଇଛି ବି ଭଲରେ। ତ ଏବେ ମୁଁ କଡ଼େଇ ବସେଇ ନେଇଛି, ତାପରେ ତେଲ ଆଡ଼୍ କରିନେଲି। ମୁଁ ରିଫାଇନ୍ ତେଲ ଦେଇଥିଲି, ତ ଏବେ ସୋରିଷ ତେଲ, ସୋରିଷ ଆଡ଼୍ କରିଦେଉଛି। ଛୁଙ୍କ ଦେଲେ ଟିକେ ଭଲ ଲାଗେ। ତ ଏବେ ପିଆଜ ଦେଇନେଲି। ପିଆଜ ଟିକେ ଲାଲ ହେଲା ପରେ ହଳଦୀ ଫଳଦୀ ଦେବେ, ନହେଲେ ଭଲ ଲାଗିବନି। ପିଆଜ ଟିକେ ଲାଲ ହେଇଗଲେ ଭଲ ଦେଖାଯାଏ। ଆପଣ ଚାହିଁଲେ ତେଲରେ, ଯଦି କଲର୍ ଆସିବା ପାଇଁ ଚାହୁଁଥିବେ, ତ ତେଲରେ ଟିକେ ଚିନି ଦେଇଦେବେ, ତ କଲର୍ ବାହାରି ପଡ଼ିବ। ତ ମୁଁ ଚିନି ଫିନି କିଛି ଦେଇନି, ସେମିତି ଡାଇରେକ୍ଟ କରୁଛି। ଦେଖନ୍ତୁ, ମୁଁ ଟମାଟୋ ଦେଇଛି, ହଳଦୀ, ଲଙ୍କାଗୁଣ୍ଡ ସବୁ ଆଡ଼୍ କରିସାରିଲିଣି। ତ ଏବେ ଲୁଣ ଦେଇନେଲି। ଏବେ ଟିକେ ଧନିଆ ପାଉଡ଼ର ଦେଇଦେଲି। ତ ଏବେ ଦେଖନ୍ତୁ, ଟିକେ କଲର୍ ବାହାରିଗଲା ଭଳିଆ ଲାଗିଲା। ତ ଏବେ ମୁଁ ମସଲା ଅଳ୍ପ ଦେଇଛି, ବେଶୀ ବି ଦେଇନି, କାହିଁକିନା ବେଶୀ ମସଲା ଖାଇଲେ ଦେହ ଭଲ ରହୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ମୁଁ ଅଳ୍ପ ମସଲା ଦେଇଛି। ଦେଖନ୍ତୁ, କଲର୍ ଟିକେ ହେଇ ଆସିଲାଣି। ତ ଏବେ ମୁଁ କରି ପାଉଡ଼ର ଟିକେ ଆଡ଼୍ କରିଦେଲି। ଏବେ ଟିକେ ପାଣି ଦେଇଦେଲି ସିଝିବା ପାଇଁ ମସଲା ଗୁଡ଼ା, ନହେଲେ ମସଲାର ସ୍ମେଲ୍ ଥିଲେ ଭଲ ଲାଗିବନି, ତ ସେଇଥିପାଇଁ ଦେଇନେଲି। ଭଲରେ ଟିକେ କଷି ହେଇଗଲା ପରେ ଏଥିରେ ସବୁ ପ୍ରେସର୍ ଯେତିକି ଦେଇଥିବେ ପନିପରିବା ସବୁ ଆଡ଼୍ କରିନେବେ। ଦେଖନ୍ତୁ, ମୋର ଏବେ ମସଲା ହେଇ ଆସିଲାଣି। ତ ଏବେ ମୁଁ ସବୁ ଆଡ଼୍ କରିନେଲି। ପ୍ରେସର୍ କୁକର୍ରେ ଯେତିକି ଥିଲା ସବୁ କଡ଼େଇରେ ଦେଇଦେଲି ମସଲା କଷି ସାରିଲା ପରେ। ତ ଅଳ୍ପ ସମୟ ଭିତରେ ବି ତରକାରୀ ହେଇଯିବ। ସନ୍ତୁଳା ବି ମୁଁ ଯଦି କରେ, କଡ଼େଇରେ ପ୍ରାୟ ଟାଇମ୍ କରେ। ଯଦି ଟାଇମ୍ ନଥିବ ତ ପ୍ରେସର୍ ମାରି ଦେଇକି ସେମିତି ଛୁଙ୍କ କରିଦିଏ, ସନ୍ତୁଳା ହେଇଯାଏ ମୋର। ଦେଖନ୍ତୁ, ଏବେ ହେଇ ଆସିଲାଣି। ଖାଲି ଜଷ୍ଟ ଦୁଇ ଚାରି ଥର ଫୁଟିଗଲେ ଆରାମସେ ହେଇଯିବ। ପାଣି ଟିକେ ମରିଗଲେ ହେଇଯିବ ଆରାମସେ। ତ ବହୁତ ହି କମ୍ ସମୟ ଲାଗେ। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି ବି। ଏବେ ହେଇ ଆସିଲାଣି ଆମର, ତ ବନ୍ଦ କରିଦେବା ଗ୍ୟାସ୍। ହେଇଗଲା। ଏବେ ଆମର ଖାଇବା ଟାଇମ୍। ତ ପଖାଳ ମୁଁ ଆଜି ଖାଇଲି। ତା ବାବା ବି କହିଲେ ପଖାଳ ଖାଇବା ପାଇଁ, ତ ଆମେ ପଖାଳ ଆଜି ଖାଇନେଲୁ। ଦେଖନ୍ତୁ, ପଖାଳ ସହିତ ତରକାରୀ ଆଉ ଲେମ୍ବୁ, ଲଙ୍କା, ପିଆଜ, କାକୁଡ଼ି ସାଲାଡ଼ ଟାଇପ୍ର କରିଦେଇକି ଖାଇ ନେଉଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି। ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ।